ସାଙ୍ଗସାଥୀର ଗପର ଆସର। ଆସ ପିଲାମାନେ, ଆମେ ଗୋଟେ ନୂଆ ଗପଟି ଶୁଣିବା, ଯାହାର ନାମ ହେଲା ତିନି ସାଙ୍ଗ। ଗୋଟିଏ ଆମ୍ବ ଗଛ ଥିଲା। ସେ ଗଛ ଉପରେ ଗୁଣ୍ଡୁଚି ମୂଷାଟିଏ ରହୁଥିଲା। ଥରେ ସେ ଗଛକୁ ମାଙ୍କଡ଼ଟିଏ ଆସିଲା। ଗୁଣ୍ଡୁଚି ମୂଷା ଓ ମାଙ୍କଡ଼ ସାଙ୍ଗ ହୋଇଗଲେ। ଦିନେ ଚଢ଼େଇଟିଏ ସେଠାକୁ ଆସିଲା। ଚଢ଼େଇଟି ମାଙ୍କଡ଼ ଓ ଗୁଣ୍ଡୁଚି ମୂଷାକୁ ଗୋଟିଏ ଲେଖାଏଁ ଫୁଲ ଦେଲା। ମାଙ୍କଡ଼ ପାଚିଲା ଆମ୍ବଟିଏ ତୋଳିଲା। ସେ ଆମ୍ବଟିକୁ ଚଢ଼େଇକୁ ଦେଲା। ଗୁଣ୍ଡୁଚି ମୂଷା ବି ଆମ୍ବଟିଏ ତୋଳିଲା, ଚଢ଼େଇକୁ ଦେଲା। ତିନି ଜଣ ମିଳିମିଶି ଆମ୍ବ ଖାଇଲେ। ଏହାପରେ ତିନି ଜଣ ସାଙ୍ଗ ପାଲଟି ଗଲେ। ସେମାନେ ମନ ଖୁସିରେ ଖେଳିବାକୁ ଲାଗିଲେ। ଏଠାରେ ଗପଟି ସମାପ୍ତ ହେଲା। Yeah.